ଓଡ଼ିଶା ଆସିବେ ରାହୁଲ ଗାନ୍ଧି, ହେଲେ ସମାବେଶ ହେବ କେଉଁଠି, କଟକ ନା ଭୁବନେଶ୍ୱରରେ? ଏହାକୁ ନେଇ ନେତା କର୍ମୀ ସବୁ କନ୍ଫ୍ୟୁଜ୍ରେ। ଜାଗା ମିଳୁନଥିବାରୁ ଟେନସନରେ ରାଜ୍ୟ କଂଗ୍ରେସ, ତେଣୁ ପିସିସି ସଭାପତି ରାଜଧାନୀର ଆଖପାଖ ବୁଲି ଜାଗା ଦେଖିବା ପରେ ଏବେ ନଜର ପଡ଼ିଛି କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଉପରେ। ପଚିଶରେ ଓଡ଼ିଶା ଆସିବେ ରାହୁଲ, ବାଜିବ ଉଣେଇଶ ପାଇଁ ନିର୍ବାଚନୀ ବିଗୁଲ, ଲକ୍ଷ ଲକ୍ଷ ଲୋକଙ୍କୁ ଗଦା କରିବ ଦଳ, ହେଲେ ସମାବେଶ ପାଇଁ ଜାଗା ମିଳୁନି। କଂଗ୍ରେସ ସଭାପତିଙ୍କ ଗସ୍ତକୁ ନେଇ କଂଗ୍ରେସର ନେତା ଓ କର୍ମୀ ସଭିଏ ଉତ୍ସାହିତ, ହେଲେ ରାହୁଲ ଏବେ କେଉଁଠିକୁ ଆସିବେ, ପାରାଦ୍ୱୀପ, କଟକ ନା ଭୁବନେଶ୍ୱର? ଯାହାକୁ ନେଇ ଅକଳରେ କଂଗ୍ରେସ ନେତା, ପ୍ରଥମେ କୁହାଗଲା ପାରାଦ୍ୱୀପ, ପରେ ତାହା ପରିବର୍ତ୍ତନ କରାଯାଇ ବଛାଗଲା କଟକ ବାଲିଯାତ୍ରା ପଡ଼ିଆକୁ। ହେଲେ ପଚିଶ ତାରିଖ ପାଇଁ ବାଲିଯାତ୍ରା ପଡ଼ିଆ ବୁକିଂ ସରିଛି, ତେଣୁ ଏବେ ଭରସା ଭୁବନେଶ୍ୱର। ସମାବେଶ ପାଇଁ ବଛାଗଲା ବରମୁଣ୍ଡା ପଡ଼ିଆ ଓ ଜନତା ମଇଦାନ, ହେଲେ ସେଠି ବି ଫାଙ୍କା ନାହିଁ, ତେଣୁ ଚିନ୍ତାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାହୁଲଙ୍କ ସମାବେଶ ପାଇଁ ରାଜଧାନୀ ଉପକଣ୍ଠ ତମାଣ୍ଡୋ ଅଞ୍ଚଳରେ ଦୁଇଟି ସ୍ଥାନ ବୁଲି ଦେଖିଛନ୍ତି ପିସିସି ସଭାପତି। ତମାଣ୍ଡୋ କ୍ରିକେଟ ପଡ଼ିଆ ଓ ମିନି ଷ୍ଟାଡିୟମ ବୁଲି ଦେଖିବା ପରେ ଏବେ ନଜର ପଡ଼ିଛି କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଉପରେ। ଫାଷ୍ଟ ପ୍ରସ୍ତୁତି ତ ଜାଗାଟି ଆଗେ କରୁଛୁ, ଭୁବନେଶ୍ୱର ସହର ଭିତରେ ଯେତେ ବଡ଼ ବଡ଼ ଜାଗା ସବୁ ଚାର୍ଜର ଛବିଶ ପାଇଁ ବୁକ୍ ହେଇଯାଇଛି, ତେଣୁ ଆମେ ଏଇ ଟମାଟୋ ଦେଖୁଛୁ, ନହେଲେ ଅଲ୍ଟରନେଟିଭ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଦେଖୁ, ଏ ଦୁଇଟା ଭିତରୁ ଯେଉଁ ଜାଗାରେ ହେଲେ କରିବୁ। ଆଉ ସମାବେଶ ପାଇଁ ପାରାଦ୍ୱୀପ ଓ କଟକକୁ ବାଦ ଦେଇ ଏବେ ଭୁବନେଶ୍ୱରକୁ ବାଛିଛି କଂଗ୍ରେସ। ଏଆଇସିସି ବି ଚାହୁଁଛି ରାହୁଲଙ୍କ କାର୍ଯ୍ୟକ୍ରମ ରାଜଧାନୀରେ ହେଉ। ପାରାଦ୍ୱୀପରେ ସମାବେଶ ହେଲେ ଫୋକସ୍ରେ ରହିବ କେବଳ ଜଗତସିଂହପୁର ଓ କେନ୍ଦ୍ରାପଡ଼ା, ହେଲେ ବାକି ଉପକୂଳ ମାଡ଼ ଖାଇଯିବ। କଟକ ଅପେକ୍ଷା ଯାତାୟାତ ଦୃଷ୍ଟିରୁ ଭୁବନେଶ୍ୱର ସୁବିଧା, ଯେଉଁଠି ଗଞ୍ଜାମଠୁ ଆରମ୍ଭ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଲୋକଙ୍କୁ ଏକାଠି କରିହେବ। ହେଲେ ସମାବେଶ ପାଇଁ ଜାଗା ନଥିବାରୁ କଂଗ୍ରେସର ଟେନସନ ବଢ଼ିଛି। ପ୍ରଥମ ଯେତେବେଳେ ରାଜଧାନୀରେ ଯାହା ମେସେଜ ଯିବ ଓଡ଼ିଶା, ସାରା ଓଡ଼ିଶାକୁ ସେ ମେସେଜ ଯିବ, ସେଇଥିପାଇଁ ଆମେ ଭୁବନେଶ୍ୱର କରିବା ପାଇଁ ଆପଣ ଚେଷ୍ଟା କରିବୁ। ନାଇଁ, ଯେଉଁ କ୍ୟାପିଟାଲ ହାଇସ୍କୁଲ ପଢ଼ିବା କଥା ପିସିସି ବିଲ୍ଡିଂ କହିଲେ, ଆମେ ପ୍ରଥମେ ତାକୁ ଚଏସ୍ କରିବୁ, ନହେଲେ ଆମେ ଏଇ ଜାଗା ବି ଆମର ଯାହା ରିକ୍ୱାୟାରମେଣ୍ଟ ଅଛି ଏଇ ଜାଗା ବି ନିଶ୍ଚିତ। କଂଗ୍ରେସକୁ ଜାଗା ସଙ୍କଟ, ଜାନୁଆରୀ ଛବିଶ ଥିବାରୁ କଟକରେ ସ୍ଥିତି ଯାହା, ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି, ଯାହାକୁ ନେଇ ଅଡ଼ୁଆରେ କଂଗ୍ରେସ। ଏବେ ରାଜ୍ୟ ନେତାଙ୍କର ମୁଣ୍ଡବଥା ବଢ଼ାଇଛି ରାହୁଲଙ୍କ ଗ୍ରସ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନ ବେହେରାଙ୍କ ସହ ସୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।